ଆମ ଜୀବନରେ ଶିକ୍ଷକ ବହୁତ ମହତ୍ୱପୂର୍ଣ୍ଣ ହୋଇଥାନ୍ତି। ଶିକ୍ଷା ଯାହା ଆମକୁ ଜୀବନ ଜୀଇଁବାର ଆବଶ୍ୟକ କଳା ଶିଖେଇଥାଏ, ଜୀବନ ଜୀଇଁବା ଶିଖେଇଥାଏ ଆଉ ଯିବା ପରେ ମଧ୍ୟ ନାମ କିପରି ରହିପାରିବ ଏହା କହିଥାଏ। କିନ୍ତୁ ଯଦି କେହି ଏଇ ପ୍ରଶ୍ନ କରନ୍ତି ଯେ ଆମ ଜୀବନରେ ସବୁଠାରୁ ବଡ଼, ସବୁଠାରୁ ମହତ୍ୱପୂର୍ଣ୍ଣ ଶିକ୍ଷକ କିଏ, ତେବେ କେହି କହିବେ ମାତା। କାରଣ ଏହି ସଂସାରରେ ମାତାଙ୍କ ଠାରୁ ଅଧିକ ଶିକ୍ଷା ଆଉ କିଏ ଦେଇପାରେ? କେହି କହିବେ ଅଧ୍ୟାପକ, କାରଣ ଅଧ୍ୟାପକ ହିଁ ସିଏ ଯିଏ ଆମକୁ ଶସ୍ତ୍ର ଆଉ ଶାସ୍ତ୍ର ଶିଖେଇଥାନ୍ତି। କେହି କହିବେ ମିତ୍ର। କିନ୍ତୁ ଏହି ତିନିଟିରେ ଏକ ସମାନତା ଅଛି। ଏମାନେ ପ୍ରଥମେ ଶିଖାନ୍ତି ଆଉ ପୁଣି ଆପଣଙ୍କ ପରୀକ୍ଷା ନେଇ ଦେଖନ୍ତି ଯେ ଆପଣ କଣ ଶିଖିଲେ। କିନ୍ତୁ ବାସ୍ତବରେ ସବୁଠାରୁ ମହତ୍ୱପୂର୍ଣ୍ଣ ଶିକ୍ଷକ ସିଏ ଯିଏ ଏମାନଙ୍କଠୁ ଓଲଟା କରନ୍ତି, ଯିଏ ପ୍ରଥମେ ଆପଣଙ୍କ ପରୀକ୍ଷା ନିଅନ୍ତି ଆଉ ପରେ ଆପଣଙ୍କୁ ଶିଖାନ୍ତି। ଏମିତି ବି କହିବେ ଯେ ପରୀକ୍ଷା ଦେଇ ଦେଇ ଆପଣ ସ୍ୱୟଂ ହିଁ ଶିଖିଯିବେ। ଏ ଶିକ୍ଷକ ହେଲା ଅନୁଭବ। ସେଥିପାଇଁ ଅନୁଭବ ଆଉ ଅନୁଭବୀଙ୍କୁ ସାଥିରେ ରଖିବେ, ତେବେ ଏଇ ଜୀବନରେ କେବେ ଅସଫଳ ହେବେ ନାହିଁ। କିନ୍ତୁ ଭାବନ୍ତୁ, ଯଦି ଆପଣଙ୍କୁ ଏମିତି କୌଣସି ସ୍ଥାନରେ ଛାଡ଼ି ଦିଆଯାଏ ଯେଉଁଠି ଆପଣଙ୍କର କୌଣସି ସମ୍ପର୍କୀୟ ନଥିବେ, ଆପଣଙ୍କର କେହି ନିଜର ନଥିବେ, କେହି ମିତ୍ର ନଥିବେ, ତେବେ କଣ ହେବ? ଗୋଟିଏ ଗୋଟିଏ କ୍ଷଣ କେତେ ଲମ୍ବା ଲାଗିବାକୁ ଲାଗିବ। ସେ ପର୍ଯ୍ୟନ୍ତ ଲାଗିବ ଯେପର୍ଯ୍ୟନ୍ତ ଆପଣ କାହାକୁ ନିଜର ନ କରିବେ। ଏବେ ପ୍ରଶ୍ନ ଏହା ଉଠୁଛି ଯେ ଆପଣଙ୍କର ନିଜର କିଏ? ସେହି ସମ୍ପର୍କୀୟ ଯାହା ସହିତ ଆପଣ ରକ୍ତରେ ଯୋଡ଼ି ହୋଇଛନ୍ତି, ନା ସେ ମିତ୍ର ଯାହା ସହିତ ଆପଣ ବାଲ୍ୟକାଳରୁ ବଢ଼ି ଆସିଛନ୍ତି, ନା ସେଇ ସହକର୍ମୀ ଯାହାଙ୍କ ସହିତ ଆପଣ କାମ କରନ୍ତି? ନାହିଁ, ନିଜର ସିଏ ଯିଏ ବିପତ୍ତିରେ କାମରେ ଆସନ୍ତି। ଆତ୍ମୀୟଙ୍କ ପରୀକ୍ଷା ସମୟ ନିକିତିରେ କରାଯାଇଥାଏ। ସ୍ମରଣ ରଖିବେ, ଆତ୍ମୀୟଙ୍କ ସହିତ ସମୟ ଜଣା ପଡ଼ିନଥାଏ, କିନ୍ତୁ ସମୟ ସାଥିରେ ଆତ୍ମୀୟଙ୍କ ପରିଚୟ ଅବଶ୍ୟ ଜଣା ପଡ଼ିଥାଏ। ତେବେ ପ୍ରେମରେ କୁହନ୍ତୁ, ରାଧେ ରାଧେ।